ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବେଳେବେଳେ ଅନାବଶ୍ୟକ ଶବ୍ଦ ଆମକୁ ବିପଦ ଆଡ଼କୁ ଟାଣି ନିଏ। ଅନାବଶ୍ୟକ ଶବ୍ଦମାନଙ୍କୁ ନେଇ ହିଁ ଆମକୁ ବହୁତ ବେଶୀ କୋଳାହଳମୟ ହେବାକୁ ପଡ଼େ। ବେଳେବେଳେ ଅନାବଶ୍ୟକ ସମ୍ପର୍କ ଆମ ବିପଦର କାରଣ ହୁଏ। ବେଳେବେଳେ ଲୋଭରେ ଖାଇଦେଇଥିବା ଅଧିକ ଖାଦ୍ୟ ପରି, ଯାହାପାଇଁ ଡାଇଜିନ୍ ଖାଇବାକୁ ପଡ଼େ, ଯାହା ପାଇଁ ମେଡ଼ିକାଲ ଯିବାକୁ ପଡ଼େ, ଠିକ୍ ସେମିତି ସମ୍ପର୍କ ଆଉ ଶବ୍ଦ। ସବୁବେଳେ ଦୁଇଟି କଥାକୁ ଆପଣମାନେ ମନେ ରଖିବେ ଯେ ଅନାବଶ୍ୟକ ସମ୍ପର୍କ ଆଉ ଅନାବଶ୍ୟକ ଶବ୍ଦ, ନା କାହାକୁ ଅନାବଶ୍ୟକ ଶବ୍ଦ କୁହନ୍ତୁ, ନା କାହା ସହିତ ଅନାବଶ୍ୟକ ସମ୍ପର୍କ ରଖନ୍ତୁ। ଆପଣ ଜଣେ ମୂଲ୍ୟବାନ ମଣିଷ, ନିଜେ ନିଜକୁ ସବୁବେଳେ କୁହନ୍ତୁ ଯେ ମୁଁ ଜଣେ ମୂଲ୍ୟବାନ ମଣିଷ, ମୁଁ କହୁଥିବା ପ୍ରତିଟି ଶବ୍ଦ ବେଶ୍ ମୂଲ୍ୟବାନ, ମୁଁ ରଖୁଥିବା ପ୍ରତିଟି ସମ୍ପର୍କ ବେଶ୍ ମୂଲ୍ୟବାନ, ମୁଁ ଯାହା କରୁଛି ତାହା ମୋ ପାଇଁ ଜରୁରୀ, ତାହା ନହୋଇଥିଲେ ହିମାଳୟରେ ଶହ ଶହ ବର୍ଷ ପର୍ଯ୍ୟନ୍ତ ଚାଲିଥିବା ତପସ୍ୟାର କିଛି କାରଣ ନଥାନ୍ତା। ତା ନହୋଇଥିଲେ ବାରମ୍ବାର ସ୍ୱାମୀ ବିବେକାନନ୍ଦ ନିରବତାର କଥା କହିନଥାନ୍ତେ। ତାହା ନହୋଇଥିଲେ ସାଧୁସନ୍ଥମାନେ ଶେଷରେ ବୈରାଗ୍ୟତାକୁ ଆଚରଣ କରିନଥାନ୍ତେ। କେବଳ କୋଳାହଳତାଠୁ ଦୂରେଇବା ପାଇଁ, ସମ୍ପର୍କକୁ କମ୍ କରିବା ପାଇଁ, ସଂଖ୍ୟାରେ କମ୍ କରିବା ପାଇଁ ବୈରାଗ୍ୟତା, ନିସ୍ତବ୍ଧତା, ଦେବଦେବ ମହାଦେବ ଶିବଶଙ୍କର ଭୋଳାଶଙ୍କର ସେଇଥିପାଇଁ ଏମିତି ଏକ ସ୍ଥାନକୁ ନିର୍ବାଚନ କଲେ ଯେଉଁଠି କୋଳାହଳତା ନଥାଏ, ସେଇଥିପାଇଁ ତ ସେ ଯୋଗୀ, ମହାଯୋଗୀ। ଭଗବାନ ବିଷ୍ଣୁଙ୍କର ଅନେକ ରୂପକୁ ଆମେ ଦର୍ଶନ କରେ, କିନ୍ତୁ ସେ ସବୁବେଳେ ଅନନ୍ତ ଶୟନ, ପାଖରେ ପତ୍ନୀ, ନିସ୍ତବ୍ଧ ନିରବତା। ସେ ଚିତ୍ରରେ ଗପିବା ଶବ୍ଦ ନଥାଏ, ନିସ୍ତବ୍ଧତା ଥାଏ, ଆରାମରେ ଶୋଇଥାନ୍ତି, ଜଣେ ପାଦ ମଞ୍ଚାଳନ କରୁଥାଏ। ନିସ୍ତବ୍ଧତା ନିରବତା, ତା ଭିତରେ ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦ ଆଉ କେଉଁଠି ନଥାଏ। ଏ ଆନନ୍ଦରୁ ନିରାନନ୍ଦ ବାହାରେ, ଅତଃ ଜୀବନକୁ ଜିଇଁବାକୁ ହେଲେ ନିରୋଳା ବଜିଅନ୍ତୁ, ବେଶ୍ ମଜା ପାଇବେ, ଦିବ୍ୟ ଚିନ୍ତା ନେବେ। ପଞ୍ଜିକା 30 ମଇ 2023 ମଙ୍ଗଳବାର, ଜ୍ୟେଷ୍ଠ ମାସ ଶୁକ୍ଲପକ୍ଷ ଦଶମୀ। ବୃଷ ରାଶି ପାଇଁ ଘାତ ଚନ୍ଦ୍ର, ମକର ରାଶି ପାଇଁ ଘାତ ବାର, ବିଚ୍ଛା ରାଶି ପାଇଁ ଘାତ ତିଥି, ରାହୁକାଳ 3:12-4:52, ଗୁଳିକା କାଳ 1:53-2:33, ଜମଗଣ୍ଡ 8:34-10:13। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ ଟ୍ୟାରୋଟ୍ ଏବଂ ଚନ୍ଦ୍ରମାଙ୍କର ଆଧାରରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଫର ପେଣ୍ଟାକ୍ଲିସ୍ 10 ଅପ୍ସୋର୍ ଶୁଭଙ୍ଗ 8 ଶୁଭଙ୍ଗ ଲାଲ। ଆପଣ ଆର ମଣିଷମାନଙ୍କୁ ବିଶ୍ୱାସ କରିବେନି, ନିଜ ଉପରେ ନିଜେ ବିଶ୍ୱାସ ରଖନ୍ତୁ। ଭୁଲର ଆପଣ ଯେତେବେଳେ ସମର୍ଥନ କରୁଛନ୍ତି, ଆପଣ ବିପଦକୁ ଆମନ୍ତ୍ରଣ କରିବେ। ନିରବ ରୁହନ୍ତୁ, କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ନିୟୋଜିତ କରନ୍ତୁ ନାହିଁ, ଯେତେ ସମୟ ନିରବ ରହିବେ ଆନନ୍ଦ ପାଇବେ। ଆଜିର ଦିନରେ କର୍ମ ସୁଖ ଆପଣଙ୍କୁ ଏତେ ବେଶୀ ନ ମିଳିପାରେ, କିନ୍ତୁ ଆପଣଙ୍କୁ ଏହି ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ଆଜି ବହୁତ କିଛି ଆନନ୍ଦ ତ ଆପଣଙ୍କୁ ମିଳିବ, କିଛି ନା କିଛି ନୂଆ ସ୍ଥିତିର ସାମ୍ନା ଆପଣ କରିପାରନ୍ତି। ଜ୍ଞାନବାନ ସୁଖ ରହିଛନ୍ତି, ଦୂରଯାତ୍ରା ସମ୍ଭବ ହୋଇପାରେ, ଅନେକ କିଛି ନୂଆ ଅନୁଭବ ଆପଣଙ୍କୁ ଦେଖିବାକୁ ମିଳିବ। କର୍ମଜୀବନ ବେଶ୍ ବଢ଼ିଆ ରହିବ, ମାନ ସମ୍ମାନର ଦିନ ଅଛି। ଆଜିର ଦିନର ବେଶ୍ ମଜା ଆପଣ ନେବେ, ପ୍ରତିକାର ସ୍ୱରୂପ ଆପଣଙ୍କୁ ଧଳା ରଙ୍ଗର ପୁଷ୍ପ ଶିବ ମନ୍ଦିରରେ ଅର୍ପଣ କରିବାର ଅଛି। ବୃଷ ରାଶି 9 ଅଫ୍ କପ୍ସ 9 ଅଫ୍ ସୋର୍ସ ଶୁଭଙ୍କ 5 ଶୁଭରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ କିଛି ମାନସିକ ଚାପ ଭିତରେ ଆପଣ ଆଜି ଦିନ କାଟିପାରନ୍ତି, କିଛି ଖରାପ ସ୍ୱପ୍ନ ଆପଣଙ୍କ ଆଖିକୁ ବାରମ୍ବାର ଆସିପାରେ, କୌଣସି ଗୋଟେ କଥା ପାଇଁ ବ୍ୟସ୍ତତା ଆପଣଙ୍କ ମନରେ ଜାଗ୍ରତ ହୋଇପାରେ, ଫେଲିଅର୍ର ଭୟ ଆପଣଙ୍କୁ ଆସିପାରେ, କୌଣସି ଗୋଟେ ଘଟଣାର ଡିସାପଏଣ୍ଟମେଣ୍ଟ ଆପଣ ହୋଇଯାଇପାରନ୍ତି, ଭୟ
ଛୁଇଁ ପାରେ, ଏତେ ବେଶୀ ଫ୍ରି ହେଇନ ପାରନ୍ତି ଆଜିର ଦିନରେ। ତେବେ କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ସମ୍ପର୍କମାନଙ୍କୁ ନେଇ ଆପଣଙ୍କ ଭିତରେ ବ୍ୟସ୍ତତା ବିବ୍ରତତା ସ୍ପର୍ଶ କରିପାରେ। ପ୍ରତିକାର ସ୍ୱରୂପ ମା ବଗଳାଙ୍କ ସ୍ତୋତ୍ର ପାଠ କରନ୍ତୁ। ମିଥୁନ ରାଶି 9 of 1 ଦହିର 5 ଶୁଭଙ୍କ 5 ଶୁଭରଙ୍କ ସବୁଜ ଜ୍ଞାନର ଅଧିକାରୀ ହେବେ। ସାମ୍ନାବାଲା ମଣିଷ ଉପରେ ବିଶ୍ୱାସ ବହୁତ ବଢ଼ିଆ ସେ ରହିବ। ଆଧ୍ୟାତ୍ମିକବାଦୀ ହେବେ, ଇନ୍ସପାଇରେସନ୍ ଅନ୍ୟମାନଙ୍କ ପାଇଁ ସାଜିବେ। ଅନ୍ୟମାନଙ୍କ ଦ୍ୱାରା ଆପଣଙ୍କ ପ୍ରତି ବିଶ୍ୱାସର ଚନ୍ଦ୍ରବନ୍ଧନୀ ଭିତରେ ଆପଣଙ୍କୁ ବନ୍ଦୀ କରିପାରନ୍ତି। ଆଧ୍ୟାତ୍ମିକତା ଛୁଇଁବ, ମୁଁ ନୁହେଁ ଆମେ ଭଲରେ ରହିବା, ଏଇ ଶବ୍ଦଟି ଆପଣଙ୍କୁ ଭଲ ଲାଗିବ। କର୍ମଜୀବନ ଭଲ ରହିବ, ଆର୍ଥିକ ସୁଖ ଆପଣଙ୍କ ପାଇଁ ରହିଛନ୍ତି, ମାନ ସମ୍ମାନର ଦିନଟିଏ ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ବହୁତ କିଛି ଆନନ୍ଦ ଆଜିର ଦିନରେ ଆପଣ ପାଇପାରନ୍ତି। କର୍ମଜୀବନ ଭଲ ରହିବ, ସୁଖ ସୌଭାଗ୍ୟ ସମୃଦ୍ଧି ସୌହୃଦପଣୀୟ ତାର କଥାଟି ଆଜିର ଦିନରେ ଦେଖାଯାଉଛନ୍ତି। ଆର୍ଥିକ ସୁଖ ସୌଭାଗ୍ୟ ଏ ଭିତରେ ଜୀବନ ଆଗକୁ ବଢ଼ିପାରେ। କ୍ଲିଂ ବିଜ ମନ୍ତ୍ର ଜପ କରିବେ। କର୍କଟ ରାଶି ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି, ଡେଥ 3 of 4 ଶୁଭଙ୍କ 3 ଶୁଭରଙ୍ଗ ଲାଲ। କର୍କଟ ରାଶିର ବ୍ୟକ୍ତିମାନେ ହୃଦୟକୁ ବାଧିପାରେ କାହାର କଥା, ମନ ଭରି ଭଲ ପାଉଥିବା ମଣିଷର ରୁକ୍ଷ କଥା ଆପଣଙ୍କୁ ଅସନ୍ତୋଷ ଦେଇପାରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ସୁଖ ମିଳିବ, ଦାମ୍ପତ୍ୟ ଜୀବନ ଉପରେ ବାଧା ଆସିବ। ବନ୍ଧୁ ପ୍ରିୟ ପରିଜନ ପ୍ରିୟ ମଣିଷ ଏ ଦେହଳି ଭିତରେ ଆପଣଙ୍କୁ ବନ୍ଧି ହେବାକୁ ପଡ଼ିପାରେ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ, ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ, କିନ୍ତୁ ଇମୋସନାଲି ହଟେଇ ପାରନ୍ତି। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ଭୁଲଭାଲ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଆଜି ଦିନରେ ଭାରି ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦମୟ ରହିବ ସେତିକି ଆର୍ଥିକ ଦୁଃଖକାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମ୍ମାନଦାୟକ ରହିବ ସେତିକି ଆପଣଙ୍କୁ ବନ୍ଦୀ ହେଲା ଭଳି ଅନୁଭବ ହେବ। କ୍ଲିଂ ବିଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି 3 of 4 ପେଣ୍ଟାକ୍ଲିସ୍ ଶୁଭଙ୍କ 1 ଶୁଭରଙ୍ଗ ଲାଲ। ସିଂହ ରାଶି ବ୍ୟକ୍ତିମାନେ ଆଜି ବୃଦ୍ଧି ହୋଇପାରେ, ଜୀବନରେ ବୃଦ୍ଧି ହୋଇପାରେ, ଆପଣ ସୁଖ ଆଉ ସୌଭାଗ୍ୟରେ ବୃଦ୍ଧି ହୋଇପାରେ, ଆନନ୍ଦିତ ହୋଇପାରନ୍ତି। ଆପଣ କହିପାରିବା ଯେ କିଛି ସୁଖ ସମୃଦ୍ଧି ପଣି ଆପଣଙ୍କୁ ଛୁଇଁପାରେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦମୟ ହୋଇପାରେ, ମାନ ସମ୍ମାନଦାୟକ ହୋଇପାରେ। ସମ୍ପର୍କମାନଙ୍କୁ ଏକାଠି ପାଇ ଆପଣ ଖୁସି ହେବେ, ଜୀବନ ଭାରି ମିଠା ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ସୁଖ ସୌଭାଗ୍ୟ ସମୃଦ୍ଧିପଣକୁ ସ୍ପର୍ଶ କରିବ। ସମୟ ସହିତ ତାଳ ଦେଇ ଆପଣ ବହୁତ ଭାବେ ନିଜକୁ ପ୍ରସ୍ତୁତ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ଆର୍ଥିକ ସୁଖ କାରକ ରହିବ। ସମ୍ପର୍କମାନଙ୍କୁ ଏକାଠି ପାଇବାର ଏକ ସୁନ୍ଦର କଥାଟି ଆପଣଙ୍କ ପାଖରେ ଦେଖିବାକୁ ମିଳିବ। ଜୀବନ ଭାରି ଆନନ୍ଦଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ମୁଁ ଘୁଣୁଶୁଣି ଯାଇ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି 2 of 5 9 of 4 ଶୁଭଙ୍କ 5 ଶୁଭରଙ୍ଗ ସବୁଜ। କନ୍ୟାଶ୍ର ବ୍ୟକ୍ତିମାନେ ବ୍ୟସ୍ତତା ଓ ବିବ୍ରତା ଭିତରୁ ବାହାରି ଆସି ଆଜି ନିଜକୁ ନିଜେ ମାପିବାକୁ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଆନନ୍ଦଦାୟକ ରହିବ ସେତିକି ବେଶୀ ସୌଭାଗ୍ୟଦାୟକ ରହିବ। କିଛି ଖରାପ ସ୍ୱପ୍ନ ହାବୁଡ଼ରୁ ବଞ୍ଚି ଯାଇପାରନ୍ତି, କିଛି ଗୋଟେ ଦୁର୍ଘଟଣାରୁ ନିଶ୍ଚିତ ଭାବରେ ବଞ୍ଚିଯିବେ, ହେଲେ ତାହା ଦୁର୍ଘଟଣା ସମ୍ପର୍କକୁ ନେଇ ହୋଇଥିବ, ବାସ୍ତବରେ ନୁହେଁ। ଆଜି ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନେ ସମ୍ମାନଦାୟକ ରହିବ ଆଜିର ଦିନ ଆପଣଙ୍କ ପାଇଁ। କିଛି ଗୋଟେ ନୂଆ କଥା ଆପଣଙ୍କ ମନକୁ ଆସିପାରେ, କିଛି ନୂଆ କାମ ହାତକୁ ନେବାକୁ ଚେଷ୍ଟା କରିପାରନ୍ତି। କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ସାମ୍ନାରେ ଉଦ୍ଭାସିତ ହୋଇପାରେ। ପରିଶ୍ରମ କରିବେ, ଫଳ ବି ପାଇବେ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ତୁଳାରାଶି 9 of 1 କିଙ୍ଗ ଅଫ୍ କପ୍ସ ଶୁଭଙ୍କ 6 ଶୁଭରଙ୍ଗ ଧଳା। ଡିପ୍ଲୋମାସି ଭିତରୁ ବାହାରି ଆସି ଜୀବନର ବଢ଼ିଆ କଥାଟିଏ ଆପଣ ଚିନ୍ତା କରିପାରନ୍ତି। ଆଜି ଅନ୍ୟମାନଙ୍କ ପ୍ରତି ଆପଣଙ୍କ ମନରେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଜାଗ୍ରତ ହୋଇପାରେ। ଜୀବନର ସବୁ ସୁଖ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ଆଜି ସୌଭାଗ୍ୟଦାୟକ ରହିବ ଆଜିର ଦିନ। ସମ୍ପର୍କମାନଙ୍କୁ ଏକାଠି ପାଇକି ଅନୁଭବ କରିବାର ରହିବ ଆଜିର ଦିନ। ଜୀବନର ପ୍ରକୃତ ମଜା ନେବେ, ବେଶ ସୌଭାଗ୍ୟଶାଳୀ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ଅନେକ କିଛି ଦିବ୍ୟ ଅନୁଭବମାନଙ୍କ ସହିତ ଏକାଠି ହେବ। ଆଜି ସମ୍ପର୍କମାନେ ଆପଣ ଆପଣ ଏର ବନ୍ଧନରେ ଆବଦ୍ଧ ହେବେ,
ଆଜିର ଦିନ ଆପଣଙ୍କ ପାଇଁ ବେଶୀ ଆନନ୍ଦଦାୟକ ରହିବ। ସୁଖ ସୌଭାଗ୍ୟ ସମୃଦ୍ଧି ଆପଣଙ୍କୁ ଆବରି ଧରିପାରନ୍ତି। ଆଜିର ଦିନରେ ଆପଣ ଭାବୁଥିବା ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ, ସ୍ୱପ୍ନମାନେ ଚରିତାର୍ଥ ହେବେ। ଏଙ୍ଗ ବିଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି କାଟା ସୂଚନ୍ତି ଆପଣଙ୍କ ପାଇଁ ଆସଫ୍ ସୋର୍ସ ନାଇଟ୍ ଅଫ୍ ୱାଣ୍ଡସ୍ କିଙ୍ଗ୍ ଅଫ୍ ୱାଣ୍ଡସ୍ ଶିବଙ୍କ ଆଠଶହ ରଙ୍ଗ ଲାଲ। ଆପଣ ଆଜି ତାହା ଭାବଧାରାରେ ଉଦ୍ଭାସିତ ହୋଇପାରନ୍ତି। କୌଣସି ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ପ୍ରତି ଆପଣଙ୍କ ଡେଡିକେସନ୍ ମନରେ ଆସିପାରେ। ଜୀବନର ପ୍ରକୃତ ଡିରେକ୍ସନରେ ଆପଣ ଯାଇପାରନ୍ତି। ଆପଣଙ୍କ ଆଚିଭମେଣ୍ଟ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଦାୟକ ହୋଇପାରେ। ଲିଡରସିପ୍ ନେତୃତ୍ୱ ନେବାର ଅଧିକାର ଆପଣଙ୍କ ଭିତରେ ଆସିପାରେ। କ୍ରିଏଟିଭିଟି ସର୍ଜନାତ୍ମକ ଦିଗ ଆପଣଙ୍କର ବେଶ ବୃଦ୍ଧି ହୋଇପାରେ। ଆଜି ଆପଣଙ୍କ ପାଇଁ ବେଶ ସମ୍ମାନଦାୟକ ରହିବ, କର୍ମମୟ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ସମ୍ପର୍କମାନଙ୍କ ପାଖରେ ପାଇ ଆପଣ ଖୁସି ହେବେ, ସମ୍ମାନଦାୟକ ରହିବ। ଆଜିର ଦିନ ଯାତ୍ରା ସଫଳ ହୋଇପାରେ। କର୍ମମୟ ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ ସେତିକି ସୌଭାଗ୍ୟଦାୟକ ରହିବ। ସମ୍ପର୍କମାନଙ୍କୁ ବେଶ ଆପଣାପଣିଆ ବନ୍ଧନରେ ଆବଦ୍ଧ କରିବ ଏବଂ ଭୂମାୟ ନମଃ ହେଇ ମନ୍ତ୍ର ଜପ କରିବେ। ଧନୁରାଶି ଆପଣଙ୍କ ପାଇଁ କାଢ଼ା ସୂଚନ୍ତି ନାଇଟ୍ ଅଫ୍ ୱାଣ୍ଡସ୍ ନାଇଟ୍ ଅଫ୍ ପେଣ୍ଟାକଲ୍ସ ଶୁଭଙ୍କ ତିନି ଶୁଭରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣଙ୍କର ଫୋକସ୍ ରହିବ, ଭାରି ରିଏଲିଷ୍ଟିକ୍ ହେବେ। ଗୋଟେ ନିର୍ଦ୍ଦିଷ୍ଟ କଥା ପ୍ରତି ଆପଣଙ୍କ ମନରେ ଇଣ୍ଟରେଷ୍ଟ ଆସିବ। ରେସ୍ପନ୍ସିବିଲିଟି ଅନ୍ୟମାନଙ୍କୁ ନିଜ ଉପରକୁ ନେଇପାରନ୍ତି। ହାର୍ଡ଼ୱାର୍କ କଠୋର ପରିଶ୍ରମ ଗଭୀର ପରିଶ୍ରମ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। କର୍ମମୟ ଜୀବନ ଚର୍ଯ୍ୟେଶ୍ୱରଙ୍କ କୃପାରୁ ବେଶ ସୁନ୍ଦର ଭାବରେ ଆଗକୁ ଅଗ୍ରସର ହେବ। ଅନେକ ସ୍ୱପ୍ନକୁ ବାସ୍ତବତା ରୂପ ଦେଇପାରନ୍ତି। ଜୀବନ ଭାରି ମିଠା ଲାଗିପାରେ। ସମୟମାନେ ଭାରି ଆପଣାପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିପାରନ୍ତି। ଜୀବନ ଭାରି ସୁଖଦାୟକ ହୋଇପାରେ। କର୍ମମୟ ଜୀବନଚର୍ଯ୍ୟାର କଥା ଈଶ୍ୱରଙ୍କ କୃପାରୁ ମିଳିପାରେ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଜୀବନର ଆନନ୍ଦ ଆପଣ ନେବେ, ଇଚ୍ଛାମାନେ ଚରିତାର୍ଥ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ ସେତିକି ସୌଭାଗ୍ୟଦାୟକ ରହିବ। ଆଜିର ଦିନରେ ଆପଣ ଭାବୁଥିବା ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନକୁ ଆପଣ ନିଶ୍ଚିତ ଭାବରେ ବଢ଼ିଆସେ ଅନୁଭବ କରିପାରନ୍ତି। ଆର୍ଥିକ ସୁଖ ମିଳିବ, କର୍ମସୁଖ ମିଳିବ, ସମ୍ପର୍କମାନେ ଆପଣାପଣିଆର ବନ୍ଧନରେ ଆବଦ୍ଧ ହେବେ। ଜୀବନ ଭାରି ମିଠା ଲାଗିବ। ଆଜି ଆପଣଙ୍କ ପ୍ରତିଟି ଅନୁଭବ ଆପଣଙ୍କ ପାଇଁ ମହାର୍ଘ ହେବ। ଆଧ୍ୟାତ୍ମିକତା ଆପଣଙ୍କୁ ସ୍ପର୍ଶ କରିବ। ଈଶ୍ୱରଙ୍କ ଦର୍ଶନର ଲାଳସା ଇଚ୍ଛା ଆପଣଙ୍କ ଚରିତାର୍ଥ ହେବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ ସେତିକି ସୌଭାଗ୍ୟଦାୟକ ରହିବ। ସମ୍ପର୍କମାନେ ଆପଣଙ୍କୁ ବେଶ ଆପଣାପଣିଆର ବନ୍ଧନରେ ଆବଦ୍ଧ କରିବେ। ମାନସିକ ସୁଖ ଆପଣଙ୍କୁ ମିଳିବ। ଓମ୍ ସିଂ ଶନିଶ୍ୱରାୟ ନମଃ ହେଇ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି ୱାନ୍ସ ଶୁଭଙ୍କ ତିନି ଶୁଭରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ କମ୍ପିଟିସନରେ ୱିନିଂ କରିବେ। ଜୀବନର କମ୍ପିଟିସନ୍ ହୋଇପାରେ, ପାଠର କମ୍ପିଟିସନ୍ ହୋଇପାରେ, କର୍ମର କମ୍ପିଟିସନ୍ ହୋଇପାରେ, ଯେକୌଣସି ସାହସୀ ହେବେ। କାହାରି ଆବଶ୍ୟକତା ନକରି ନିଜେ ନିଜ କାମକୁ ଆରାମରେ ସମ୍ପାଦନ କରିପାରନ୍ତି। କୌଣସି ଗୋଟେ ନିର୍ଦ୍ଦିଷ୍ଟ କଥା ପ୍ରତି ଡିଟର୍ମିନେସନ୍ ରହିପାରେ। ଆଜି ନିଜ କାମ ସହିତ ଆପଣଙ୍କର ମତଲବ ରହିବ। ପ୍ରତ୍ୟେକ ଅଡ୍ ସିଚୁଏସନ୍ ପ୍ରତି ଆପଣଙ୍କର ଫାଇଟ୍ ରହିବ। ନିଜକୁ ଠିକ୍ କରିବାକୁ ବହୁତ ବେଶୀ ପ୍ରୟାସ ଆପଣଙ୍କ ମନରେ ଆସିପାରେ। କର୍ମଜୀବନ ଭଲ ରହିବ, ଆର୍ଥିକ ସୁଖ ମିଳିବ, ସମ୍ମାନଦାୟକ ରହିବ ଆଜିର ସ୍ଥିତି, କର୍ମମୟ ରହିବ ଆଜିର ଜୀବନଚର୍ଯ୍ୟା। ବେଶ ଭଲ ଦିନଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଓମ୍ ସିଂ ଶନିଶ୍ୱରାୟ ନମଃ ହେଇ ମନ୍ତ୍ର ଜପ କରିବେ। ମୀନରାଶି କ୍ୱିନ୍ ଅଫ୍ ୱାଣ୍ଡସ୍ ଦ ମ୍ୟାଜିସିଆନ୍ ଶୁଭଙ୍କ ତିନି ଶୁଭଙ୍କ ହଳଦିଆ। ମୀନରାଶିର ବ୍ୟକ୍ତିମାନେ କ୍ୟାପାବିଲିଟି ଆପଣଙ୍କ ଭିତରେ ବଢ଼ିଆ ରହିବ, ଏନର୍ଜେଟିକ୍ ରହିବେ, ପ୍ରତ୍ୟେକ ଇଚ୍ଛା ଚରିତାର୍ଥ ହେବ, ଅନେକ ସଫଳତା ଆପଣଙ୍କୁ ମିଳିବ, ଅନେକ ସମ୍ମାନର ଅଧିକାରୀ ହେବେ ଆପଣ। ଆଜିର ଦିନ ଦକ୍ଷତାର ବୃଦ୍ଧି କରିବ, କର୍ମମୟ ରହିବ, ୱିଲ୍ ପାୱାର ଇଚ୍ଛା ଶକ୍ତିର ବୃଦ୍ଧି ହେବ। ପ୍ରତ୍ୟେକ ଡିପ୍ଲୋମାସି ଭିତରୁ ବାହାରି ଆସି ଜୀବନର ମଜା ନେଇପାରନ୍ତି। ଆମେ କହିପାରିବା ଆଜି ପ୍ରତ୍ୟେକ କଥା ପ୍ରତ୍ୟେକ ଇଚ୍ଛା ମନେ ଚରିତାର୍ଥ ହେବେ, ଜୀବନ ଲାଗିବ। କିଛି ସମ୍ପର୍କମାନଙ୍କର ଅସଲ ସ୍ୱରୂପ ସାମ୍ନାରେ ଉଦ୍ଭାସିତ ହେବ। ସ୍ୱାର୍ଥନ୍ଧ କିଛି ମଣିଷଙ୍କ ପାଖରୁ ଦୂରେଇ ଦେଇ ଆପଣ ଖୁସି ହେବେ। ମୌନତା ଆଚରଣ ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ନିଶବ୍ଦତା ଆପଣଙ୍କୁ ଆନନ୍ଦ ଦେବ। ପ୍ରତ୍ୟେକ କଥା ପ୍ରତି ଆପଣଙ୍କ ତୀକ୍ଷ୍ଣ ଦୃଷ୍ଟି ଆପଣଙ୍କ ପ୍ରତି କର୍ମକୁଶଳତାର ପରିଚୟ ଦେବ। କିଛି ନୂଆ କାମ ହାତକୁ ନେଇପାରନ୍ତି, ବନ୍ଧୁ ଦର୍ଶନ ହୋଇପାରେ ଓ ବୃହସ୍ପତି ନମଃ ହେଇ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ
ଆପଣଙ୍କ ବାସ୍ତୁର କଥା। ଯଦି ଭୁଲ ଜାଗାରେ ଆପଣ ରୋଷେଇ ଘର କରିନେଇଛନ୍ତି, ଅଗ୍ନିକୋଣରେ ଆପଣଙ୍କର ରୋଷେଇ ଘର ନାହିଁ, ଅଗ୍ନି ତତ୍ତ୍ୱକୁ ଅନ୍ୟ ତତ୍ତ୍ୱ ସହିତ ସନ୍ନିବେଶିତ କରିବାର ଅଛି, ତେବେ ଦୁଇଟି ଦିଗ ପ୍ରତି ନିହାତି ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ଦିଗଟି ହେଲା, ଆପଣଙ୍କ କିଚେନ୍କୁ ସବୁବେଳେ କ୍ଲିନ୍ ରଖନ୍ତୁ। ଆପଣଙ୍କ କିଚେନ୍ରେ ଫ୍ରିଜ୍ ରଖନ୍ତୁ ନାହିଁ। ଆପଣଙ୍କ କିଚେନ୍ରେ ଗୋଟିଏ ମାଟିର ପାତ୍ର ରଖନ୍ତୁ, ସେଇଥିରେ ମାଟି ଭରନ୍ତୁ ଏବଂ ପ୍ରତ୍ୟେକ ଦିନ କିଛି କିଛି ପାଣି ସେଇଥିରେ ଆପଣ ଦେବାକୁ ପଡ଼ିବ। କିଚେନ୍ରେ ମେଡ଼ିସିନ୍କୁ ବିଲକୁଲ ଆଲାଉଡ୍ କରନ୍ତୁ ନାହିଁ, ବା କୌଣସି ମେଡ଼ିସିନ୍ ରଖନ୍ତୁ ନାହିଁ। ଆପଣଙ୍କ କିଚେନ୍ର ରୋଷେଇ କରୁଥିବା ବା ରୋଷେଇ କରୁଥିବାର ଦିଗ, ଆପଣ ଯେଉଁଆଡ଼କୁ ମୁହଁ ରୋଷେଇ କରୁଛନ୍ତି ସେଇଠି ପୂର୍ବ ହେବା ନିହାତି ଆବଶ୍ୟକ ରହିଛି। ଯଦି ଭୁଲ ଜାଗାରେ ଆପଣ କିଚେନ୍ କରୁଛନ୍ତି, ଏମିତିରେ ତ କିଚେନ୍ରେ ପୂର୍ବ ଦିଗ ରୋଷେଇ କଲେ ଭଲ, କିନ୍ତୁ ଆମେ ଭୁଲ ଜାଗା ରୋଷେଇ କରୁଛେ, ଆମେ ପ୍ରତିଟି ନିୟମକୁ ମାନିବାକୁ ବାଧ୍ୟ ହୋଇଥାଏ। ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିବା ନିହାତି କରନ୍ତୁ। ଯଦି ଭୁଲ ଦିଗରେ ରୋଷେଇ ଘର ଆପଣ କରିଛନ୍ତି, ତ ସେଇ ଦିଗରେ ଆପଣ କୌଣସି ବି ଅସନା ବା କୌଣସି ବି ଘରର ଅଳିଆ ଜିନିଷ ରଖନ୍ତୁନି, ଡଷ୍ଟବିନ୍ ରଖନ୍ତୁନି। ଯଦି ଭୁଲ ଜାଗାରେ ଆପଣ ରୋଷେଇ ଘର କରିଛନ୍ତି, ତେବେ ମା ଅନ୍ନପୂର୍ଣ୍ଣାଙ୍କର ଏକ ଛୋଟିଆ ଚିତ୍ରଟିଏ ନିଶ୍ଚିତ ଭାବରେ ଉତ୍ତର କିମ୍ବା ପୂର୍ବପଟ କାନ୍ଥରେ ରଖନ୍ତୁ, ଯାହା ନିଶ୍ଚିତ ଭାବରେ ସେ ଦିଗର ଏନର୍ଜିକୁ ବହୁତ ବେଶୀ ଭଲ ରଖିବ। ଆଉ ଗୋଟେ ଚିତ୍ର ଆପଣମାନେ ରଖିପାରିବେ, ଋଷିମାନେ ଯେଉଁ ଚିତ୍ରରେ ବସି ଯଜ୍ଞ କରୁଛନ୍ତି, ଯାଜ୍ଞିଙ୍କ ଋଷିମାନଙ୍କର ଏକ ସୁନ୍ଦର ଚିତ୍ର ଆପଣମାନେ ଯଦି ରୋଷେଇ ଘରେ ଅବସ୍ଥାପିତ କରୁଛନ୍ତି, ତାହା ମଧ୍ୟ ଆମ ପାଇଁ ବା ଆପଣଙ୍କ ପାଇଁ ରୋଷେଇ ଘର ଏନର୍ଜିକୁ ଠିକ୍ କରିବ। ଏଇଥିଲା ଆଜିର କାର୍ଯ୍ୟକ୍ରମ, ସମୟ ହେଇଛି ସୋ ପଏଣ୍ଟ ଅଫ୍ କରିବାକୁ। ଆପଣ ଭଲ ପାଇବାକୁ ଲେଖିବେ, ଆପଣ ଦେଖିବା ହେବ। ରହୁଛି, ନମସ୍କାର।